ହ୍ୟାଲୋ ପିଲାମାନେ, ଆଜି ବୀଜଗଣିତ ଷଷ୍ଠ ଶ୍ରେଣୀର ଦଶମ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ଦଶମ ଭାଗରେ ଆମେ ପଢ଼ିବା ବୀଜଗାଣିତିକ ରାଶି ଓ ତାର ପଦ ବିଷୟରେ। ଆମେ ଜାଣିବା କ'ଣ? ଜାଣିବା ବୀଜଗାଣିତିକ ରାଶି ଓ ତାର ପଦ ବିଷୟରେ ଜାଣିବା। ଷଷ୍ଠ ଶ୍ରେଣୀର ପିଲାମାନେ ନିଜ ବିଦ୍ୟାଳୟକୁ ବାହାରି ଦିଲ୍ଲୀ ପରିଭ୍ରମଣ କଲେ। ସେମାନେ 4 କିଲୋମିଟର ଚାଲିଲେ। କ'ଣ କରିଥିଲେ ସେମାନେ? କେତେ କିଲୋମିଟର ଚାଲିଲେ ନା 4 କିଲୋମିଟର ଚାଲିଲେ। 3y kilometre ବସ୍ରେ ଗଲେ। ଯେଉଁ ଷଷ୍ଠ ଶ୍ରେଣୀର ପିଲାମାନେ ନିଜ ବିଦ୍ୟାଳୟରୁ ବାହାରିକି ଦିଲ୍ଲୀ ବୁଲିବା ପାଇଁ ଯାଇଥିଲେ, ସେମାନେ କ'ଣ କଲେ ନା ଚାଲିଲେ। କେତେ ଚାଲିଲେ? 4 କିଲୋମିଟର। ବସ୍ରେ ଗଲେ 3y kilometre ଆଉ ରେଳଗାଡ଼ିରେ ଗଲେ କେତେ? ରେଳଗାଡ଼ିରେ 2x kilometre ଗଲେ। ଠିକ୍ ଅଛି। ସେମାନଙ୍କୁ ମୋଟ କେତେ ବାଟ ଯାତ୍ରା କରିବାକୁ ପଡ଼ିଲା? ସେମାନେ ଚାଲି ଚାଲି ଗଲେ। କୁଆଡ଼େ ଯାଇଥିଲେ ନା ଦିଲ୍ଲୀ ଭ୍ରମଣ କରିବାକୁ ଗଲେ। ଦିଲ୍ଲୀ ଯେତେବେଳେ ଷଷ୍ଠ ଶ୍ରେଣୀ ପିଲାମାନେ ଭ୍ରମଣ କରିବାକୁ ଗଲେ, ଚାଲି ଚାଲି 4 କିଲୋମିଟର, ବସ୍ରେ 3y kilometre, ରେଳଗାଡ଼ିରେ 2x kilometre ଗଲେ। ତ ସେମାନେ ମୋଟ କେତେ ବାଟ ଯାତ୍ରା କରିବାକୁ ତାଙ୍କୁ ପଡ଼ିଥିଲା, ସେ ଭିତରେ ଦେଖିଲେ ଆମେ ବା ମୋଟ ବାଟ କେତେ ବାଟ। ପ୍ରଥମେ ଚାଲିଗଲେ 4 କିଲୋମିଟର, ବସ୍ରେ ଗଲେ 3y kilometre, ରେଳଗାଡ଼ିରେ ଗଲେ 2x kilometre. ଏଠି ହେଉଛି ଟୋଟାଲ ଏତିକି କିଲୋମିଟର ଗଲେ। ଅର୍ଥାତ୍ ଏଠାରେ ଏହାକୁ ହେଉଛି କ'ଣ କୁହାଯାଏ ନା ଏଇ ଟୋଟାଲଟାକୁ କୁହାଯାଏ ବୀଜ ଗାଣିତିକ ରାଶି ବୋଲି କୁହାଯାଏ। କ'ଣ କୁହାଯାଏ? ବୀଜ ଗାଣିତିକ ରାଶି ବୋଲି କୁହାଯାଏ। ଏବଂ 4କୁ ଆଉ 3y ଆଉ 2x, ଏମାନେ ହେଲେ ଗୋଟିଏ ଗୋଟିଏ ପଦ। କ'ଣ? ଏମାନେ ଗୋଟିଏ ଗୋଟିଏ ପଦ ବୋଲି କୁହାଯାଏ। ଯଦି ଆମେ ଦେଖିବା, 4x plus 3y plus 2x, ଏଇଥିରେ ଆମର କେତୋଟି ଅଛି ନା ତିନୋଟି ପଦ ଅଛି। ଗୋଟେ ହେଲା 4x, ଗୋଟେ ହେଲା 3y, ଗୋଟେ ହେଲା 2x। ଏଭଳି ଏଇ ଯେଉଁ ବୀଜଗାଣିତିକ ରାଶି ଅଛି, ବୀଜଗାଣିତିକ ରାଶିରେ କେତୋଟି ପଦ ଅଛି? ଆମର ତିନୋଟି ପଦ ଅଛି। ସେଭଳି ଯଦି ଆମେ କହିବା 3b 3a plus b, ଏଥିରେ କେତୋଟି ପଦ ଅଛି? ଏଥିରେ ଆମର ଦୁଇଟି ପଦ ଅଛି। ଗୋଟିଏ ହେଲା 3a, ଆଉ ଗୋଟିଏ ହେଲା ବି। ଏଥିରେ ଯଦି ଆମେ କହିବା ସି, ଏହା ମଧ୍ୟ ଏକ ରାଶି। ଏଥିରେ ଗୋଟିଏ ପଦ ଅଛି, ଏଣୁ ଏହାକୁ ଏକ ପଦ ବିଶିଷ୍ଟ ରାଶି ବୋଲି କୁହାଯାଏ। ଯଦି ଆମେ ସି କୁ କହିବା, ସି ହେଉଛି ଗୋଟେ ରାଶି। ଏହାକୁ ଆମେ ଗୋଟିଏ ପଦ ଥିବାରୁ ଏକ ପଦ ବିଶିଷ୍ଟ ରାଶି ବୋଲି କହିବା। କ'ଣ କହିବା? ସି କୁ ଏକ ପଦ ବିଶିଷ୍ଟ ରାଶି ବୋଲି ଆମେ କହିବା ତାକୁ। ତେଣୁ ବର୍ତ୍ତମାନ କ'ଣ କରିବା? ଏକ ପଦ, ଦୁଇ ପଦ, ବହୁ ପଦ ବିଶିଷ୍ଟ ରାଶି କେତୋଟି ମୁଁ ଲେଖୁଛି, ସେଗୁଡ଼ିକ ଦେଖ। ଏକ ପଦ, ଦୁଇ ପଦ ଆଉ ବହୁ ପଦ ବିଶିଷ୍ଟ ରାଶି। ଏକ ପଦରେ ଯଦି ଆମେ a 4x 3m ନେଇଯିବା, ବହୁ ପଦ, ଦୁଇ ପଦ କହିଲେ ଏ ପ୍ଲସ୍ ବି ହେଇପାରିବ, 4 ପ୍ଲସ୍ 3x ହେଇପାରିବ, 3m plus p ମଧ୍ୟ ହେଇପାରିବ। କିନ୍ତୁ ବହୁ ପଦ କହିଲେ a plus b plus c ହେଇପାରିବ, 4 plus 3x plus 7y ହେଇପାରିବ, 3m plus p minus q ମଧ୍ୟ ହେଇପାରିବ। ଠିକ୍ ଅଛି। ଏହାପରେ ଆମେ କ'ଣ ଜାଣିପାରିଲେ ଯେ ଏକ ପଦ କହିଲେ ଗୋଟିଏ ପଦରେ ଥିବା ଗୋଟିଏ ରାଶିକୁ ଥିବା କୁହାଯାଏ। ତେଣୁ ଏଠାରେ ସି ଯେମିତି ଗୋଟିଏ ରାଶି ଏବଂ ଏହାର ଗୋଟିଏ ପଦ ବିଶିଷ୍ଟ ହୋଇଥିବାରୁ ଆକୁ ଏକ ପଦ ବିଶିଷ୍ଟ ରାଶି ବୋଲି କୁହାଯାଏ, ସେହିଭଳି ଏ ମଧ୍ୟ ଗୋଟିଏ ରାଶି ଏବଂ 4x ମଧ୍ୟ ଗୋଟିଏ ରାଶି, 3m ମଧ୍ୟ ଗୋଟିଏ ରାଶି ବା ଏକ ପଦ ବିଶିଷ୍ଟ ରାଶି ଆକୁ କୁହାଯାଏ। ଯେହେତୁ ଏଠାରେ ଏ ଆଉ ବି ଦୁଇଟି ପଦ ଅଛି, ତେଣୁ ଆକୁ ଦୁଇ ପଦ ବିଶିଷ୍ଟ ରାଶି କୁହାଯାଏ ବା ଏଠାରେ a plus b plus c ଥିବାରୁ, ଏହାକୁ ଦୁଇରୁ ଅଧିକ ପଦ ଥିବାରୁ ଏହାକୁ ବହୁ ପଦ ବିଶିଷ୍ଟ ରାଶି କୁହାଯାଉଛି। ତେଣୁ ଆମେ ଏଥିରେ ଜାଣିଲେ କ'ଣ? ଏକ ପଦ ବିଶିଷ୍ଟ ରାଶି, ଦୁଇ ପଦ ବିଶିଷ୍ଟ ରାଶି, ବହୁ ପଦ ବିଶିଷ୍ଟ ରାଶି। ଏ ସମସ୍ତଙ୍କୁ କ'ଣ କୁହାଯାଉଛି ନା ସମସ୍ତଙ୍କୁ ବୀଜଗାଣିତିକ ରାଶି ବୋଲି କୁହାଯାଉଛି। ଆମେ ଏଥିରେ ବୀଜଗାଣିତିକ ରାଶି ଏବଂ ତାର ପଦ ବିଷୟରେ ଜାଣିଲେ। ଏହାପରେ ଆସ, ଏଇ ବୀଜଗାଣିତିକ ରାଶି ଓ ତାର ପଦ ସମ୍ବନ୍ଧରେ କେତୋଟି ଜାଣିବା କଥା ଆମେ ଜାଣିବା। ଠିକ ଅଛି? କେତୋଟି ଜାଣିବା କଥା ଆମେ ଜାଣିବା। କ'ଣ କ'ଣ ଜାଣିବା? ପ୍ରଥମଟି ହେଲା, ଗୋଟିଏ ରାଶିର ଗୋଟିଏ ମାତ୍ର ପଦ ରହିପାରିବ। ପ୍ରଥମଟି କ'ଣ ନା, ଗୋଟିଏ ରାଶିର ଗୋଟିଏ ମାତ୍ର ପଦ ରହିପାରିବ। ଏହି ପଦଟି ଗୋଟିଏ ସଂଖ୍ୟା ବା ଏକ ବୀଜ ହୋଇପାରେ। ଏହା କ'ଣ ହେବ? ପଦଟି ଗୋଟିଏ ସଂଖ୍ୟା ବା ବୀଜ ହୋଇପାରେ। ଠିକ ଅଛି? ଏମାନଙ୍କୁ ଆମେ କ'ଣ କହିବା ନା, ଯଦି ଆମେ 1, 2, 3, 4 ଇତ୍ୟାଦି ନେବା, ଏଗୁଡ଼ିକ କହିବା ଆମେ ଧ୍ରୁବ ସଂଖ୍ୟା। କି ସଂଖ୍ୟା କହିବା ନା, ଧ୍ରୁବ ସଂଖ୍ୟା କହିବା, କାରଣ ଏମାନଙ୍କର ମୂଲ୍ୟ ହେଉଛି ନିର୍ଦ୍ଦିଷ୍ଟ। ମୂଲ୍ୟ ନିର୍ଦ୍ଦିଷ୍ଟ ହୋଇଥିବାରୁ ଏମାନଙ୍କୁ ଆମେ ଧ୍ରୁବ ସଂଖ୍ୟା ବୋଲି କହିବା। ଦ୍ୱିତୀୟ, ଗୋଟିଏ ରାଶିରେ ଏକାଧିକ ପଦ ଥିଲେ, ଯଦି ଗୋଟିଏ ରାଶିରେ ଏକାଧିକ ପଦ ଥିଲେ, ସେଗୁଡ଼ିକ କେବଳ କ'ଣ କରାଯିବ? ଯୁକ୍ତ ଚିହ୍ନ କିମ୍ବା ବିଯୁକ୍ତ ଚିହ୍ନ ଦ୍ୱାରା ପରସ୍ପର ଠାରୁ ବିଚ୍ଛିନ୍ନ ହୋଇପାରିବେ, ଦ୍ୱାରା ପରସ୍ପର ଠାରୁ ବିଚ୍ଛିନ୍ନ ହୋଇପାରିବେ। ଓକେ, ଯଦି ଆମେ ଦୁଇଟା ନେବା, କେବଳ ଏକାଧିକ ପଦାର୍ଥ, ଆମେ ଏ ପ୍ଲସ୍ ବି ନେଇପାରିବା, ଏ ମାଇନସ୍ ବି ମଧ୍ୟ ନେଇପାରିବା, ଏ ପ୍ଲସ୍ 4 ବି ନେଇପାରିବା, ଏ ମାଇନସ୍ 3 ସି ମଧ୍ୟ ନେଇପାରିବା। ତେଣୁ ଦୁଇଟା ପଦ ମଧ୍ୟରେ ମଝିରେ ଯୁକ୍ତ କିମ୍ବା ବିଯୁକ୍ତ ଚିହ୍ନ ଦ୍ୱାରା ଆମେ ଚିହ୍ନିତ କଲେ ତାହା ପରସ୍ପର ଠାରୁ ବିଚ୍ଛିନ୍ନ ହୋଇପାରିବ। ଏହାପରେ ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟାକୁ ନେଇ ଗଠିତ ହୋଇପାରେ। ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟାକୁ ନେଇ ଗଠିତ ହୋଇପାରେ। ଆମେ କହିପାରିବାନି ଯେ ସେଥିରେ ଆଉ କିଛି ରାଶି ମିଶିବା ଦରକାର। ଗୋଟିଏ ଧ୍ରୁବ ସଂଖ୍ୟା ନେଲେ ମଧ୍ୟ ଗୋଟିଏ ସେ ରାଶି ହେଇପାରେ। ଆଉ କ'ଣ? ଗୋଟିଏ ରାଶି କେବଳ ବୀଜମାନଙ୍କୁ ନେଇ ଗଠିତ ହୋଇପାରେ। ଗୋଟିଏ ରାଶି କେବଳ ବୀଜମାନଙ୍କୁ ନେଇ ଗଠିତ ହୋଇପାରେ। ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟାକୁ ନେଇ ଗଠିତ ହୋଇପାରେ କିମ୍ବା ବୀଜମାନଙ୍କୁ ନେଇ ମଧ୍ୟ ଗୋଟିଏ ରାଶି ଗଠନ କରାଯାଇପାରେ। ଗୋଟିଏ ରାଶି ଉଭୟ ଧ୍ରୁବ ସଂଖ୍ୟା ଓ ବୀଜମାନଙ୍କୁ ନେଇ ଗଠିତ ହୋଇପାରେ। ଆଉ କେତେ ରାଶି ଥିବ? ଗୋଟିଏ ରାଶି ଉଭୟ ଧ୍ରୁବ ସଂଖ୍ୟା ଓ ବୀଜମାନଙ୍କୁ ନେଇ ଗଠିତ ହୋଇପାରେ। ଯଦି ଆମେ ଧ୍ରୁବ ସଂଖ୍ୟା ଓ ବୀଜମାନଙ୍କୁ ମିଶ୍ରିତ ଭାବରେ ନେବା, ତେବେ ଆମେ କିଭଳି ଲେଖିବା? ଦେଖ, 3a ଏ ସ୍କୋୟାର ନେଇପାରିବା, ଏ ବାଇ 2 ବା ଏ ହରଣ 2 ଲେଖିପାରିବା, ଏ ବି କିମ୍ବା ଏ ଇଣ୍ଟୁ ବି ଲେଖିପାରିବା, 1 ବାଇ ଏ ବା 1 ହରଣ ଏ, ଏଭଳି ଲେଖିପାରିବା। ଏଭଳି ପ୍ରତ୍ୟେକ ରାଶି ଗୋଟିଏ ଗୋଟିଏ ପଦ ବିଶିଷ୍ଟ ହୋଇଥାନ୍ତି। ତେଣୁ ଏସବୁ ଗୋଟିଏ ଗୋଟିଏ ପଦ ବିଶିଷ୍ଟ ହୋଇଥିବାରୁ ଏ ଇଣ୍ଟୁ ବି ବା ଏ ହରଣ ଟୁ ଏ ଇଣ୍ଟୁ ବି ବା ଏ ହରଣ ଟୁ, ଏହାକୁ କ'ଣ କହିବା? ଏ ହରଣ ଟୁକୁ ଆମେ ଦୁଇଟି ପଦ ବିଶିଷ୍ଟ ବୋଲି କୁହାଯାଏ ନାହିଁ। ତେଣୁ ଏହାକୁ ସାଧାରଣତଃ ଦୁଇ ପଦ ବିଶିଷ୍ଟ ବୋଲି କୁହାଯାଏ ନାହିଁ। ପଦ ସଂଖ୍ୟା ଦୃଷ୍ଟିରୁ ରାଶିମାନଙ୍କୁ ଏକପଦୀ, ଦ୍ୱିପଦୀ ଆଉ ତ୍ରିପଦୀ ରାଶି, ଚତୁଷ୍ପଦୀ ରାଶି ନାମରେ ନାମିତ କରାଯାଏ। ଯଦି ଆମେ ପଦ ଦେଖିବା, ପଦ ସଂଖ୍ୟା ଦୃଷ୍ଟିରୁ ରାଶିକୁ ଏକପଦୀ, ଦ୍ୱିପଦୀ, ତ୍ରିପଦୀ ଡଟ ଡଟ ରାଶି ମଧ୍ୟ କୁହାଯାଏ। ଗୋଟିଏ ପଦ ଥିଲେ ଏକପଦୀ, ଦୁଇଟା ପଦ ଥିଲେ ଦ୍ୱିପଦୀ, ତିନିଟା ପଦ ଥିଲେ ତ୍ରିପଦୀ ରାଶି କୁହାଯାଏ। ଆଉ ଗୋଟିଏ ଜିନିଷ ଆମେ ଜାଣିବା ଯେ ଏ ମାଇନସ୍ ବିରେ ଏ ହେଉଛି କ'ଣ? ଏ ହେଉଛି ପ୍ରଥମ ପଦ। ସେମିତି ଏ ହେଉଛି ପ୍ରଥମ ପଦ, ଯଦି ମାଇନସ୍ ବି ହେଉଛି ଦ୍ୱିତୀୟ ପଦ। ତ ଏ ମାଇନସ୍ ବି, ଏ ମାଇନସ୍ ବିରେ ଏ ହେଉଛି ପ୍ରଥମ ପଦ, ଆଉ କିଏ ରହିଲା? ଆଉ ଏତିକି ରହିଲା, ଇଏ ହେଉଛି ଦ୍ୱିତୀୟ ପଦ। ଏଭଳି ହେଇପାରିବ। ଅର୍ଥାତ୍ ପଦ ଚିହ୍ନ ଯଦି ଆମେ ଯୁକ୍ତ କିମ୍ବା ବିଯୁକ୍ତ ରହିଲା, ତେବେ ସେଇ ଚିହ୍ନ ଛାଡ଼ି ପଦକୁ କୁହାଯାଇପାରେ। ଏଇ ଯୁକ୍ତ ବିଯୁକ୍ତକୁ ଛାଡ଼ିଦେବା, ତାକୁ ଆମେ ଗୋଟିଏ ଗୋଟିଏ ପଦରେ ନାମକରଣ କରିପାରିବା। ଠିକ୍ ଅଛି ପିଲାମାନେ?